ବିକମ୍ ପଢୁଥିଲେ ସେତେବେଳେ ମୁଁ କିଛି ଇନ୍ସୁରାନ୍ସ ଏଜେନ୍ସି ନେଇଥିଲି, ଜେନେରାଲ ଇନ୍ସୁରାନ୍ସ ଏବଂ ଲାଇଫ ଇନ୍ସୁରାନ୍ସ, ଏବଂ ସକ୍ସେସଫୁଲି ବି କରୁଥିଲି। ମୁଁ ସେଥିପାଇଁ ପାଠ ଛଡା ବି ଅଧିକ ପରିଶ୍ରମ କରୁଥିଲି। ଏବଂ ମୁଁ ଭାବେ ଯେ ଏବଂ ଆଉ ଗୋଟେ ବି ସେତେବେଳେ ଟ୍ୟୁସନ ମଧ୍ୟ କରୁଥିଲି। ମୁଁ ଭାବେ ଯେ ଆମର ସମୟଟା ବେକାର ନ ଯାଇକି ଯଦି କିଛି ଆମକୁ ସାହାଯ୍ୟ କରିବା ଆମର କିଛି ପରିଶ୍ରମରେ, ମୁଁ ଭାବୁଛି ସେଥିରେ କିଛି କ୍ଷତି ନାହିଁ। ଏବଂ ଏ କଥା ମୁଁ ଘରେ ମଧ୍ୟ ଜଣେଇ ନଥିଲି। ଏବଂ ତାର ସୁଫଳ ମଧ୍ୟ ମୁଁ ପାଇଛି ଯେ ସେଇ ଯୋଉ ଆଟିଚ୍ୟୁଡ ଯେ କିଛି ନ କରି ଗୋଟେ ସମୟ କଟେଇବା, ଖଟି ମାରିବା ବା କୌଣସି ପ୍ରକାର ପ୍ରଡକ୍ଟିଭ କାମରେ ଏନଗେଜ ନ ହେଇ ମୁଁ ଅନ୍ୟାନ୍ୟ ମାନେ ଇଏ କରିବା। ତେଣୁ ଏଇ ଯୋଉ ଆଟିଚ୍ୟୁଡଟା ମୁଁ ଭାବୁଛି ଯଦି ସମସ୍ତେ ସେଇ ଆପ୍ରୋଚ ନିଅନ୍ତେ ଯେ ଆମେ ଚେଷ୍ଟା କରିବା, ମୁଁ କହୁନି ଯେ ଆମେ ନିଜ ପାଠ ଆମେ